ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୋର ପ୍ରଥମ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ଘରେ ଯେହେତୁ ଗୋଟେ ସ୍ପେଶାଲ୍ ପୂଜା ଅଛି ନା, ସେଥିପାଇଁ ଆମେ ଡେକୋରେସନ୍ କରିବାରେ ଲାଗିଛୁ। ବାହାର ଗେଟ୍କୁ ତ ସଜେଇ ଦେଲୁ, ଏବେ ସିଢ଼ି ଘର ବି ସଜେଇବାରେ ଲାଗିଗଲୁ। ଯେହେତୁ ଛାତ ଉପରେ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଛାତଟିକୁ ବି ଟିକେ ଅଧେ କରି ଆମେ ସଜେଇ ଦେଇଥିଲୁ। ସଜେଇ ସାରି ଲାଗି ପଡ଼ିଲୁ ରୋଷେଇ କାମରେ, ମାନେ କିଛି ମିଠା ମିଠି ମିଠା ଜିନିଷ ବନେଇବାରେ। ତ ଭାଇଙ୍କ ହାତ ତିଆରି ସବୁକିଛି ମୋର ଭାରି ଫେଭରାଇଟ୍। ତ ସେଥିପାଇଁ ପ୍ରଥମେ ଆମେ ବୁନ୍ଦିଆ ଛାଙ୍କିଲେ। ତାପରେ ବୁନ୍ଦିଆରେ ଆମେ ଟେଷ୍ଟି ଟେଷ୍ଟି ରଙ୍ଗୀନ ରଙ୍ଗୀନ ଏକଦମ ଲଡ଼ୁ ବନେଇଦେଲୁ। ଲଡ଼ୁ ବନେଇ ସାରିଲା ପରେ ନିମକି ଛଣା ହେଲା, ସେଉ ଭଜା ଛଣା ହେଲା, ଗଜା ମଧ୍ୟ ଛଣା ହେଲା। ଆଉ ସେଇ ଭିତରେ ସେସବୁ କାମ ସାରି ଘରେ ମଧ୍ୟ ରୋଷେଇ କରାଗଲା, କାହିଁକିନା ସମସ୍ତେ ଖାଇବାର ଥିଲା ନା। ତ ରୋଷେଇବାସ ସାରି ସଞ୍ଜ ବେଳକୁ ଆମେ ତିନି ଜଣ ବାହାରିଗଲୁ ଛୁଆର ମାର୍କେଟିଂ କରିବା ପାଇଁ, କାହିଁକି ନା ଡେକୋରେସନ୍ ଦେଖି ତ ଆପଣ ଜାଣିପାରୁଥିବେ ଯେ ଆମ ଲିଟିଲ୍ ହିରୋର ହ୍ୟାପି ବାର୍ଥଡ଼େ। ତ ସେଥିପାଇଁ ତା ପାଇଁ ଗୋଟେ ନ୍ୟୁ ଡ୍ରେସ୍ ଆଣିବା ପାଇଁ। ତ ଭିଟୁରେ ପହଞ୍ଚିଲା ମାତ୍ରେ ଛୁଆର ତ ଖୁସି ଆପଣମାନେ ଦେଖିପାରୁଥିବେ। ଖୁସିରେ ସେ ଡିଆଁ ମାରି ମାରି କିଡ଼୍ ସେକ୍ସନ୍କୁ ପହଞ୍ଚିଗଲା ଆଉ ଖାଲି ଏଇଟା ନେବି, ସେଇଟା ନେବି। କିନ୍ତୁ ତା ମାପରେ ଗୋଟେ ବି ସେ ବାଛୁନି। ତାକୁ ଆମେ ବୁଝେଇ ବାଝି ତା ମାପରେ ଗୋଟେ ଡ୍ରେସ୍ ବାଛି, ଯେଉଁଟାକି ତାକୁ ବିଲକୁଲ ବି ପସନ୍ଦ ଥିଲାନି, ହେଲେ ବି ସେଇଟାକୁ ନେଇ ଆମେମାନେ ବିଲ୍ କାଉଣ୍ଟରରେ ବିଲ୍ ବିଲିଂ କରି ବାହାରିଗଲୁ କିଛି ସଉଦା କିଣିବାରେ। ସଉଦା କିଣିବା ପାଇଁ ଆମେ ଗଲୁ ବାରିପଦାରେ ଥିବା ବାରିପଦା ବଜାରକୁ। ତ ବାରିପଦା ବଜାରରେ ପହଞ୍ଚୁ ପହଞ୍ଚୁ ମୁଁ ଭିଡ଼ିଓ ବନଉ ବନଉ ପଛପଟେ କିଏ ଜଣେ ପଡ଼ିଗଲେ। ତ ତାଙ୍କୁ ଦେଖୁ ଦେଖୁ ଏମାନେ ଦାଦା ପୁତୁରା ପହଞ୍ଚିଗଲେଣି ମଲ୍ ଭିତରକୁ। ତ ସେଠି ଟ୍ରଲି କିଏ ନେବ, ସେଥିପାଇଁ ଦାଦା ପୁତୁରାଙ୍କ ଭିତରେ ଝଗଡ଼ା। ଯାହା ବି ହଉ, ଛୁଆ ତ ଜିତିଗଲା ଆମର। ଆଉ ସିଏ ଯେହେତୁ ଟ୍ରଲି ଧରିଲା, ତା ପଛେ ପଛେ ଆମେ ଜିନିଷ ପୁରେଇବାରେ ଲାଗିଗଲୁ। ଜିନିଷପତ୍ରକୁ ବିଲିଂ କରୁ କରୁ ଛୁଆ ଏତେ ସାରା ଚକୋଲେଟ୍ ଆଣିଲା ଆଉ ତାକୁ ଧରି ଚାଲିଲା ଯେ ଚାଲ ଜଲ୍ଦି ପଳେଇବା ଆମେ ଘରକୁ। ତ ସେଥିପାଇଁ ତାକୁ ନେଇ ଆମେ ଘରକୁ ଫେରି ଆସିଲୁ, କାହିଁକିନା ତା ପରଦିନ ସକାଳୁ ପୂଜା ଅଛି। ସକାଳୁ ଜଲ୍ଦି ଜଲ୍ଦି ଉଠି ଘରର ଆମର ଛୋଟ ବଗିଚାରୁ କିଛିଟା ଫୁଲ ଆଣି ଘରେ ପ୍ରଥମେ ପୂଜା ସାରିଦେଲୁ। ଘର ପୂଜା ସାରି ସାରୁ ସତ୍ୟନାରାୟଣ ପୂଜା ହେବ ନା, ସେଥିପାଇଁ ଆମେ କିଛିଟା ଫୁଲମାଳ ବି ଗୁନ୍ଥିଲୁ। ଆଉ ଆପଣମାନଙ୍କ ପାଇଁ ସର୍ଟସ୍ ଭିଡ଼ିଓ ବି ବନେଇଛି ମୁଁ କିଛିଟା। ତ ଆପଣମାନେ ତାକୁ ଦେଖିଛନ୍ତି ତ? ଯଦି ଦେଖିନାହାନ୍ତି, ତାକୁ ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ଅଳ୍ପ କିଛି ଫୁଲମାଳ ଡେକୋରେସନ୍ କରିସାରୁ ସାରୁ ନନା ଆସିକି ପହଞ୍ଚିଗଲେଣି। ନନା ଆସି ଏତେ ଜଲ୍ଦି ପହଞ୍ଚିଗଲେ ଯେ ଆମେମାନେ ଆଉ କିଛି ଭିଡ଼ିଓ ବି ବନେଇ ପାରିଲୁନି। ତ ନନା ଏତେ ସାରା ଫୁଲରେ ସୁନ୍ଦର ଭାବରେ ସଜେଇ ଦେଇ ଲାଗି ପଡ଼ିଲେ ପୂଜା କରିବାରେ। ତ ପୂଜାର ଅଳ୍ପ କିଛିଟା ଭିଡ଼ିଓ ହିଁ ମାତ୍ର ମୁଁ ବନେଇ ପାରିଛି, କାହିଁକିନା ସମସ୍ତେ ପୂଜା କାମରେ ଲାଗି ପଡ଼ିଥିଲେ। ତ ସେଇ ଭିତରେ ଆମେ ପୂଜା ଆରମ୍ଭ ହେଇଗଲାଣି। ତ ପୂଜାର ଛୋଟ ଛୋଟ କ୍ଲିପ୍ ଆପଣମାନେ ଦେଖି ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣେଇବେ ମୋର ପ୍ରଥମ ଭିଡ଼ିଓଟି କେମିତି ଲାଗିଲା। ଶିବପତି ଏବେ ପାର୍ବତୀ ସମୟ ପତି ପୁଷ୍ପାଞ୍ଜଳିର। ତ୍ରାହି ମାಂ ଭବ ସାଗର। ନନା ତ ମନ୍ତ୍ର ପଢୁଛନ୍ତି, ହରି ଓಂ ଇଏ ନମୋ ଏପଟେ ମସ୍ତି ଭଗବତେ ଚଲେଇଛି ତାର। ବାସୁଦେବାୟ ନମଃ। ପୂଜା ସରିଲା ପରେ ଭୋଗ ଗୋଳା ଆରମ୍ଭ ହେଇଗଲା। ଶିରିଣୀ ଭୋଗ କଲୁ। ନନା ବହୁତ ଟେଷ୍ଟି ଭୋଗ ଗୋଳେଇଥିଲେ। ତାପରେ ରକ୍ଷାସୂତ୍ର ବନ୍ଧା ହେଲା। ସେଗା ସରିଲା ପରେ ସଞ୍ଜ ବେଳରେ ବର୍ଥଡ଼େ ପାର୍ଟି ଆରମ୍ଭ ହେଇଗଲା। ସମସ୍ତେ ଗେଷ୍ଟ ଆସିଗଲେ ଆଉ ଛୁଆର କେକ୍ କଟା ଷ୍ଟାର୍ଟିଂ ହେଇଗଲା। ଛୁଆର ବଦମାସି, ବାପରେ ବାପ, ଆପଣମାନେ ଖାଲି ଦେଖୁଥାନ୍ତୁ। ତାକୁ ଯେହେତୁ କେକ୍ର ଟେଷ୍ଟ ପସନ୍ଦ ଆସିଲାନି, ସେ ଜମା ଖାଇବାକୁ ରାଜି ହେଉନଥିଲା। ବାପା ତାକୁ ଜୋର ଜବରଦସ୍ତି ଟିକିଏ ଖୋଇଦେଲେ ଆଉ ତାପରେ ଦେଖନ୍ତୁ ତା ରିଆକ୍ସନ୍। କେକ୍ଟା ଭଲ ଲାଗୁନି ଆଉ? ଚାଲନ୍ତୁ, ଏବେ ଯିବା ଖାଇବା ଆଡ଼କୁ। ଖାଇବାରେ ଆମର ଚାଉମିନ, ଜିରା ରାଇସ୍, ବହୁତ ସାରା ମିଠା, ପାଳଙ୍ଗ ପନିର, ମିକ୍ସ ଭେଜ୍, ଖଟା, ଡାଲି, ଏସବୁ ଆଇଟମ୍ ହେଇଥିଲା। ତ ଆଉ ବାକି ଭିଡ଼ିଓ ଆମେ ବନେଇ ପାରିନଥିଲୁ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you.